ବଡ଼ ଘୋଷଣା କଲେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ନେପାଳୀ ଝିଅ ପ୍ରକୃତି ନାଁରେ ମିଳିବ ଏହି ସବୁ ଟଙ୍କା। ଦର୍ଶକ ବନ୍ଧୁ, ନେପାଳୀ ଝିଅ ପ୍ରକୃତିର ମୃତ୍ୟୁ ହୋଇଛି। କିଟ୍ ପ୍ରକୃତିଙ୍କ ଶୋକସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ମୃତକଙ୍କ ବାପାଙ୍କୁ ଭେଟି ଆଶ୍ୱସନା ଦେଇଛନ୍ତି ଆଉ କହିଛନ୍ତି, ପ୍ରକୃତି ଜଣେ ମେଧାବୀ ଛାତ୍ରୀ ଥିଲେ। ତାଙ୍କର ଅକାଳ ବିୟୋଗ ଆମ ସମସ୍ତଙ୍କୁ ଦୁଃଖିତ କରିଛି। ହଁ, ତାଙ୍କର ଅକାଳ ବିୟୋଗ ଆମକୁ ଦୁଃଖ ଦେଇଛି। ରାଜନୀତି ଆରମ୍ଭ କରା ନଯାଉ, ଏ ଘଟଣାକୁ ଆଉ ବଢ଼େଇ ଦିଆ ନଯାଉ। ପ୍ରକୃତିଙ୍କ ସ୍ୱପ୍ନ ବଞ୍ଚି ରହିବ। ଆମେ ସମସ୍ତେ ମିଶି ସବୁ ବନିବା ପାଇଁ ଚାହୁଁଥିଲେ, ଯେଉଁ ସବୁ ସ୍ୱପ୍ନ ଦେଖୁଥିଲେ, ତାଙ୍କୁ ଆମେ ସମସ୍ତେ ମିଶି ପୂରଣ କରିବା। ହଁ, ତାଙ୍କ ସ୍ମୃତିରେ, ତାଙ୍କ ସ୍ମୃତିକୁ ସମ୍ମାନ ଦେବା ପାଇଁ ପ୍ରକୃତି ନାଁରେ ନେପାଳର ଛାତ୍ରଛାତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଛାତ୍ରବୃତ୍ତି ପ୍ରଚଳନ କରିବା। ବର୍ଷକୁ ଏକ ଛାତ୍ରବୃତ୍ତି ଆମେ ପ୍ରକୃତି ନାଁରେ ଦେବା, ତାହା ପୁଣି ନେପାଳର ଛାତ୍ରଛାତ୍ରୀଙ୍କ ପାଇଁ। ନେପାଳର ଛାତ୍ରଛାତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଛାତ୍ରବୃତ୍ତି ପ୍ରଚଳନ କରିବା, ପ୍ରତିବର୍ଷ ଏ ଛାତ୍ରବୃତ୍ତି ଦେବା। ଏମିତି କିଛି ନେପାଳୀ ଝିଅ ପ୍ରକୃତିର ବାପାଙ୍କୁ ବୁଝାଇଛନ୍ତି କିଟ୍ର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ।